ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ପୂର୍ଣ୍ଣ ଆଶା ଓ ବିଶ୍ୱାସ ଆପଣମାନେ କୁଶଳ ମଙ୍ଗଳ ଥିବେ। ଦେଖନ୍ତୁ, ଇଂରେଜୀରେ ଗୋଟେ କଥା କୁହାଯାଏ, ହ୍ୱେନ୍ ଦ ବଡି ଇଜ୍ wounded ଏ ପର୍ସନ୍ କ୍ୟାନ୍ endure, but the wounds of the heart leave scars nothing can truly heal। ମାନେ କ'ଣ? ଶରୀର ପୀଡ଼ିତ ହେଲେ ମଣିଷ ସହିପାରେ, କିନ୍ତୁ ହୃଦୟରେ ଯଦି ଆଘାତ ପହଞ୍ଚେ ସେ ଚିହ୍ନଟାକୁ କେବେ ବି ସୁସ୍ଥ କରି ହୁଏ ନା। ତେଣୁକରି ବନ୍ଧୁଗଣ, ଏତିକି ସବୁବେଳେ ଆପଣମାନେ ମନେ ରଖିବେ, ଏ ଦୁନିଆରେ କେବେ କାହାକୁ ହସେଇ ନ ପାରିଲେ କାହାକୁ କନ୍ଦେଇବା ବି ଉଚିତ ନୁହଁ। ଆଉ ଯଦି ତାକୁ ଜୀବନରେ ଖୁସି ଟିକେ ଆଣି ନ ଦେଇପାରିବେ ତାହେଲେ ଦୁଃଖିତ କରିବା ବି ଉଚିତ ନୁହଁ। ଆଉ ଯଦି ତାକୁ ଭଲ ନ ପାଇପାରନ୍ତି ତେଣୁ ତାକୁ ଘୃଣା ବି କରିବେନି। ସେହିପରି ଯଦି ଟିକେ ଭଲ ସାଥୀ ନ ହୋଇପାରନ୍ତି ତା ସହିତ ଶତ୍ରୁତା ବି କରିବେନି। ଯଦି ଆପଣଙ୍କୁ ଭଲ ଲାଗିଲା, ଗ୍ରହଣଯୋଗ୍ୟ, ତାହେଲେ ଗ୍ରହଣ କରନ୍ତୁ, ଅନ୍ୟଥା ମନରୁ କାଢ଼ି ଦିଅନ୍ତୁ। ଜୟ ଜଗନ୍ନାଥ।